ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସବୁ ସାଙ୍ଗମାନେ? ମୁଁ ଅଭିଷେକ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ବ୍ଲଗିଂ ଚ୍ୟାନେଲ୍ ଅଭିଷେକ ଡେଲି ବ୍ଲଗ୍ସରେ। ତ ସାଙ୍ଗମାନେ, ଆଜି ଆମ ଗାଁର କିଛି ପିଲା ମିଶି ଆମେ ଗୋଟେ ଆଡ଼େ ବୁଲିବା ପାଇଁ ବାହାରିଥିଲୁ। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଠି ଆମର ସବୁ ପିଲା ପାଖାପାଖି ପଳେଇ ଆସିଲେଣି। କେବଳ ଜଣେ ଭାଇଙ୍କି ଅପେକ୍ଷା। ସିଏ ଆସିଲେ ଆମେ ଆମ ଗାଡ଼ି ସହିତ ବାହାରି ଯିବୁ। ଆଉ ଏଇ ଯେଉଁ ଭାଇଙ୍କି ଆପଣ ଦେଖୁଛନ୍ତି, ଇଏ ହେଲେ ଜଣେ ଆମ ଗାଁର ପ୍ରଖ୍ୟାତ କମେଡ଼ିଆନ୍। ତ ଏବେ ସବୁ ପିଲା ଆସି ପହଞ୍ଚିବା ପରେ ଆମେ ଗାଡ଼ି ଧରି ଘରଠୁ ବାହାରି ଆସିଥିଲୁ। ଆଉ ଘରଠୁ ପାଖାପାଖି 15-20 କିଲୋମିଟର ଆସିବା ପରେ ଆମେ ଜଟଣୀ ଓଭରବ୍ରିଜ୍ କ୍ରସ୍ କଲୁ। ତ ଜଟଣୀର ଏଇ ଓଭରବ୍ରିଜ୍ କ୍ରସ୍ କଲା ପରେ ଆଗକୁ ଆମେ କୁଆଡ଼େ କୁଆଡ଼େ ଯାଉଛୁ ଆଉ କ'ଣ କ'ଣ ସବୁ ହେଉଛି, ମୁଁ ଆପଣଙ୍କୁ ନେକ୍ସଟ ଦେଖାଉଛି। ତ ଏବେ ଜଟଣୀ ମାର୍କେଟ କ୍ରସ୍ କରି ପାଖାପାଖି 1-2 କିଲୋମିଟର ଆଗକୁ ଆସିଲା ପରେ ଏବେ ଲେଫ୍ଟ ସାଇଡ଼୍ରେ ଗୋଟେ ଛୋଟ ପାହାଡ଼ଟିଏ ଦେଖାଯାଉଛି। ତ ସାଙ୍ଗମାନେ, ଆମ ଘର ପାଖାପାଖି ତ କେଉଁଠି ପାହାଡ଼ ନାହିଁ, ତ ଗୋଟେ ଯୋଡ଼େ ପାହାଡ଼ ବି ଆମକୁ ଦେଖିଲେ ଭାରି ଖୁସି ଲାଗେ। ତ ଆଗକୁ ଏମିତି ବହୁତ ସାରା ବଡ଼ ବଡ଼ ପାହାଡ଼ ଦେଖିବାକୁ ମିଳିବ। ତ ମୁଁ ଆପଣଙ୍କୁ ନେକ୍ସଟ ଦେଖାଉଛି କି ଏବେ ଆମେ ପାଖାପାଖି ଅଧଘଣ୍ଟେ ପରେ ଆସି ଖୋର୍ଦ୍ଧା ଓଭରବ୍ରିଜ୍ ପାଖରେ ପହଞ୍ଚି ଯାଇଛୁ। ତ ଆମେ ଯେଉଁ ଡେଷ୍ଟିନେସନକୁ ଯାଉଛୁ, ତ ସେଥିପାଇଁ ଆମକୁ ଲେଫ୍ଟକୁ ଯିବାକୁ ପଡ଼ିବ। ତ ଏଇ ଓଭରବ୍ରିଜ୍ଠୁ ଆମେ ଲେଫ୍ଟ ନେଇ ଆଗକୁ ଚାଲିଲୁ। ଖୋର୍ଦ୍ଧାରେ ପହଞ୍ଚୁ ପହଞ୍ଚୁ ବହୁତ ଜୋରସେ ଭୋକ ହେଉଥିଲା, କାହିଁକିନା ସକାଳୁ କେହି କିଛି ଖାଇକି ଆସିନଥିଲେ। ସମସ୍ତେ ହଡ଼ବଡ଼ରେ ଜଲ୍ଦି ଜଲ୍ଦି ଘରୁ ବାହାରିକି ପଳେଇ ଆସିଥିଲେ। ତ ଆମେ ଡ୍ରାଇଭର ଭାଇଙ୍କି କହିଲୁ କି ଭାଇ, କେଉଁଠି ଗୋଟେ ଖାଇବା ଜାଗାରେ ଗାଡ଼ି ଲଗାଇବା ପାଇଁ। କିନ୍ତୁ ଭାଇ ବି ଆମର ପୁରା ଜିଦ୍ଦି ଥିଲେ। ଭାଇ କହିଲେ, ନା, ଯଦି ଖାଇବା ତ ଗୋଟେ ଭଲ ଜାଗାରେ ଖାଇବା। ତ ସେଥିପାଇଁ ଆମେ ବି ଆଗକୁ ଆଗକୁ ଆସିଲୁ ଆଉ ଭାଇଙ୍କ କଥାରେ ୱେଟ୍ କରିକି ରହିଲୁ କି କେଉଁଠି ଗୋଟେ ଭଲ ଖାଇବା ମିଳିବ ଆଉ ଆମେ ଖାଇବା। ତ ଘରୁ ବାହାରିଲା ବେଳେ ପାଗ ଟିକେ ଖରାଳିଆ ଥିଲା, କିନ୍ତୁ ଏବେ ଆପଣ ଦେଖିପାରୁଥିବେ ଆକାଶରେ ବହୁତ ସାରା ମେଘ ଘୋଡ଼େଇ ସାରିଲେଣି ଆଉ ପାଗ ବି ପୁରା ଥଣ୍ଡା ହୋଇଗଲାଣି। ଆମେ ଯେହେତୁ ଗୋଟେ ଟ୍ରିପ୍ରେ ବାହାରିଛୁ, ତ ମୁଁ ଭଗବାନଙ୍କୁ ଏତିକି ପ୍ରେ କରୁଥିଲି କି ପ୍ରଭୁ, ଆଟଲିଷ୍ଟ ଆମେ ବୁଲିକି ଆସିବା ଯାଏଁ ତ ମେଘକୁ ଟିକେ ହୋଲ୍ଡ କରି ରଖିଦିଅ। ତ ଭଗବାନ ବି ଆମ କଥା ଶୁଣିଥିଲେ ଆଉ ମେଘକୁ କିଛି ସମୟ ପାଇଁ ହୋଲ୍ଡ କରିଦେଇଥିଲେ। ତ ଏବେ ଆମେ ଫାର୍ଷ୍ଟ ଟୋଲ୍ ଗେଟ୍ କ୍ରସ୍ କରୁଛୁ। ତ ଯେମିତି ଆପଣମାନେ ଦେଖିପାରୁଥିବେ, ଏଠି ଆମର ଟୋଲ୍ ଗେଟ୍ କ୍ରସ୍ କଲା ପରେ ପରେ ବହୁତ ସାରା ସୁନ୍ଦର ସୁନ୍ଦର ପାହାଡ଼ ଅଛି। ତ ଏବେ ରାଇଟ୍ ସାଇଡ଼୍ରେ ଗୋଟେ ପାହାଡ଼ ସାଇଡ଼୍ରେ ଆମେ ଯାଉଛୁ। ଆଉ ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଏ ଭ୍ୟୁଟା ଏତେ ସୁନ୍ଦର ଥିଲା କି ଏ ଜାଗା ଛାଡ଼ିକି ହିଁ ଯିବାକୁ ଇଚ୍ଛା ହେଉନଥିଲା। ତ ସେଥିପାଇଁ ମୁଁ ଡ୍ରାଇଭର ଭାଇଙ୍କି କହିଲି କି ଭାଇ, ଟିକେ ଏଠି ଗାଡ଼ି ସ୍ଲୋରେ ନିଅ, ମୁଁ ଗୋଟେ ଭଲ ସଟ୍ ନେବି। ଆଉ ଡ୍ରାଇଭର ଭାଇ ବି ଆମର ବହୁତ କୋଅପରେଟିଭ୍ ଥିଲେ, କାହିଁକିନା ଆମେ କୌଣସି ଗାଡ଼ି ଭଡ଼ାରେ ଆଣିନଥିଲୁ। ଆମର ହିଁ ଜଣେ ସାଙ୍ଗର ତାଙ୍କ ବାପାଙ୍କ ଗାଡ଼ି। ତ ତାଙ୍କ ଡ୍ରାଇଭର ଭାଇ ଯିଏ ଥିଲେ, ସେ ବହୁତ ହି କୋଅପରେଟିଭ୍ ଥିଲେ ଆଉ ଆମକୁ ସବୁ ଜିନିଷରେ ସେ ତାଙ୍କ ସାଇଡ଼ରୁ ଗାଇଡ଼ କରୁଥିଲେ କି ଏଠି ଏ ଜିନିଷ ଭଲ ନୁହଁ, ସେଠି ସେ ଜିନିଷ ଭଲ ନୁହଁ, ଏଠି ଏଇଟା କରନି, ସେଠି ସେଇଟା କରନି। ତ ଆମେ ବି ତାଙ୍କ କଥା ମାନି ଆଗକୁ ଆଗକୁ ଚାଲିଥିଲୁ। ଆପଣ ଦେଖିପାରୁଥିବେ, ଏବେଠୁ ପାହାଡ଼ ଆସିବା ଷ୍ଟାର୍ଟ ହେଇଗଲା। ମାନେ ଏମିତି ଆଗକୁ ଗୋଟେ ପରେ ଗୋଟେ ପାହାଡ଼ ଲଗାତାର ଲାଗି ରହିଛି। କେଉଁ କେଉଁ ଜାଗାରେ ଦୁଇ ତିନିଟା ପାହାଡ଼ ବି ଅଛି। ତ ଏବେ ଏଇଠି ଦେଖନ୍ତୁ, ଗୋଟେ ପାହାଡ଼ ଏଣ୍ଡ ହେଲା ଆଉ ଗୋଟେ ପାହାଡ଼ ଷ୍ଟାର୍ଟ ହେଇଗଲା। ମାନେ ଆମେ ଯେଉଁ ଏରିଆରେ ଆକ୍ଚୁଆଲି ରହୁଛୁ ନା, ତ ସେ ଜାଗାରେ ପାହାଡ଼ ଜମା ନାହିଁ। ତ ଆମେ ଟିକେ ମାନେ ପାହାଡ଼ ଦେଖିବାକୁ ଆମକୁ ଭାରି ଖୁସି ଲାଗେ। ତ ପର୍ସନାଲି ଆମ କାହା କଥା ତ ମୁଁ କହିପାରିବିନି, ବଟ୍ ମୋତେ ପାହାଡ଼ ଏରିଆ ବହୁତ ହି ମାନେ ମଜା ଲାଗେ ଦେଖିବା ପାଇଁ କି ସେଠି ରହିବା ପାଇଁ ବି ବହୁତ ଇଚ୍ଛା ହୁଏ। ଆଉ ସାଙ୍ଗମାନେ, ବିଶ୍ୱାସ କରିବେନି, ଏ ଜାଗାଟା ଏତେ ସୁନ୍ଦର ଥିଲା। ମାନେ ଗୋଟେ ଟାଇମ୍ରେ ମୁଁ ବାହାରକୁ ଯାଇଥିଲି ପାଣି ବୋଟଲ କିଣିବା ପାଇଁ, ମୋତେ ଏଠୁ ମାନେ ଛାଡ଼ିକି ଯିବାକୁ ଜମା ଇଚ୍ଛା ହିଁ ହେଉନଥିଲା। ମୋ ଇଚ୍ଛା ହେଉଥିଲା କି ଏଇଠି ହିଁ ମୋ ଘର ଥାନ୍ତା ଆଉ ମୁଁ ଏଇଠି ରହିଯାଇଥାନ୍ତି। ତ ଏବେ ମାନେ ଭୋକର ସୀମା ପାର ହେଇଗଲା ପୁରା, ମାନେ ଆଉ ଭୋକ କଣ୍ଟ୍ରୋଲରେ ହିଁ ନାହିଁ। ତ ଫଟାଫଟ ଡ୍ରାଇଭର ଭାଇଙ୍କୁ କହିଲୁ, ମୁଁ କହିଲି, ଭାଇ, ଯାହା ବି ହଉ, ଯେଉଁଠି ବି ହଉ, ତୁମେ ଗୋଟେ କେଉଁଠି ଖାଇବା ପାଇଁ ଲଗାଅ, କାହିଁକିନା ଆଉ ଭୋକ ସମ୍ଭାଳି ହେଉନି। ଭାଇ ବି ଯାହା ହଉ ଆମ ମନ କଥା ବୁଝିଥିଲେ ଓ କହିଲେ କି, କହିଲେ, ଠିକ୍ ଅଛି, ଏବେ ଟିକେ ପାହାଡ଼ ଏରିଆ ଅଛି, ଟିକେ ଆଗକୁ ଚାଲ, ଗୋଟେ ମାର୍କେଟ ଏରିଆ ଦେଖି ଖାଇବା ପିଇବା ଦୋକାନରେ ଲଗେଇବା। ତ ସାଙ୍ଗମାନେ, ନେକ୍ସଟ ଆମେ କେଉଁ ଡେଷ୍ଟିନେସନକୁ ଯାଉଛୁ, କ'ଣ କ'ଣ ସବୁ ବାଟରେ ମଜାମସ୍ତି ହେଉଛି, କ'ଣ ସବୁ ହେଉଛି, ସେଇଟା ମୁଁ ନେକ୍ସଟ ପାର୍ଟରେ ଦେଖେଇବି। ତ ସାଙ୍ଗମାନେ, ସେ ନେକ୍ସଟ ପାର୍ଟଟି ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଏବେ ଯାଏଁ ଏନଗେଜିଂ ଆଉ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ଭିତରେ ବି ସେୟାର କରନ୍ତୁ। ତ ଦେଖା ହେବା ସେକେଣ୍ଡ ପାର୍ଟ ବ୍ଲଗ୍ରେ। Till then, tata, bye, love you all, Jay Jagannath. Puri. ତତେ କିଏ କହୁଛି ଭିଡ଼ିଓ କାହିଁକି? ପଳେଇବା ଆଗକୁ ଆଉ।